ପୁଣି ମାତିଲେ ଲାଲବାହିନୀ। ମାଓବାଦୀମାନେ ଗତକାଲି ରାତ୍ରିରେ କୋଟଗଡ଼ ଦୁର୍ଗାପାଙ୍ଗ ନିକଟରେ ଗଣ୍ଡାପିପିଲିଠାରେ ଗଛ ପକାଇ ରାସ୍ତା ଅବରୋଧ କରିବା ସହିତ ମାଓପୋଷ୍ଟ ମାରିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ମୁନିଗୁଡ଼ା ବାଲିଗୁଡ଼ା ଗାଡ଼ି ଚଳାଚଳ ବନ୍ଦ ରହିଛି। ଗତ ରାତି ଦାରିଙ୍ଗବାଡ଼ି ଥାନା କିରୁକୁଟି ପଞ୍ଚାୟତର 69 ନମ୍ବର ଜାତୀୟ ରାଜପଥକୁ ଗଛ ପକାଇ ବ୍ୟାନର ମାରି ଅବରୋଧ କରିଥିଲେ ମାଓବାଦୀ, ଯାହାଫଳରେ ରାୟପୁରରୁ ଗୋପାଳପୁରକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ଜଣାପଡ଼ିଛି। ମାଓବାଦୀ ପକ୍ଷରୁ 25-30 ତାରିଖ ଶହୀଦ ସପ୍ତାହ ପାଳନ କରିବାକୁ କନ୍ଧମାଳର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥିବା ସୂଚନା ମିଳିଛି। ସେଥିପାଇଁ ପୋଲିସ ସିଆର୍ପିଏଫ୍ ବାହିନୀ ମାନେ ସଜାଗ ଥିଲେ ମଧ୍ୟ ମାଓବାଦୀ ବନ୍ଦ ଡାକରାକୁ ଅଟକାଇ ପାରିନଥିଲେ, ଯାହାଫଳରେ ଲୋକମାନଙ୍କ ମନରେ ଭୟଜାତ ହୋଇଥିବା ଜଣାପଡ଼ିଛି। ଫାଶୀବାଦୀ ବିଜେପି ବିଜେଡି ଓ ସିଆର୍ପିଏଫ୍ କ୍ୟାମ୍ପକୁ ହଟାଇବାକୁ 31 ତାରିଖ ଭାରତ ବନ୍ଦକୁ ସଫଳ କରିବାକୁ ବ୍ୟାନରରେ ଉଲ୍ଲେଖ ଥିବା ଜଣାପଡ଼ିଛି। କନ୍ଧମାଳରୁ ମିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି।